କଥା 1971 ମସିହାର। ସେତେବେଳେ ବାଂଲାଦେଶ ମୁକ୍ତି ସଂଗ୍ରାମର ନିଆଁ ଜଳୁଥାଏ। ଲକ୍ଷ ଲକ୍ଷ ଲୋକ ବାଂଲାଦେଶ ଛାଡ଼ି ଚାଲି ଆସିଥିଲେ ଭାରତ। ସେମାନଙ୍କୁ ବିଭିନ୍ନ ସ୍ଥାନରେ ଶିବିର କରି ଶରଣାର୍ଥୀ ଭାବେ ରଖାଯାଇଥାଏ। ତେବେ ଯୁଦ୍ଧଠାରୁ ବଳି ପଡ଼ିଲା ସଂକ୍ରାମକ ରୋଗର ଦାଉ। ଝାଡ଼ା ବାନ୍ତି ହଇଜାରେ ଆକ୍ରାନ୍ତ ହେଲେ ହଜାର ହଜାର ଲୋକ। ଏତେ ସଂଖ୍ୟକ ଲୋକଙ୍କୁ ଚିକିତ୍ସା ପାଇଁ ଦରକାର ପଡ଼ୁଥିଲା ସାଲାଇନ୍। ହେଲେ ସାଲାଇନ୍ ଲୋକଙ୍କ ପାଖରେ ପହଞ୍ଚାଇବା ବି ସହଜ କଥା ନଥିଲା। ଏହି ସମୟରେ ଏକ ସରଳ ଚିକିତ୍ସା ପଦ୍ଧତିର ଅୟମ ଆରମ୍ଭ ହେଲା। ତାହା ହେଲା ଓଆରଏସ୍ ବା ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍। ଏହି ଓଆରଏସ୍ ହିଁ ହଜାର ହଜାର ପିଲା ଓ ବୟସ୍କଙ୍କର ଜୀବନ ବଞ୍ଚାଇଲା। ଦକ୍ଷିଣ ଏସୀୟ ଦେଶରେ ଶିଶୁ ମୃତ୍ୟୁ ଯେତେବେଳେ ଉଦ୍ବେଗଜନକ ରହିଥିଲା, ସେତେବେଳେ ଓଆରଏସ୍ ହିଁ ଶିଶୁ ମୃତ୍ୟୁରେ ଚେକ୍ ଦେଇଥିଲା। ସାମାନ୍ୟ ଝାଡ଼ାବାନ୍ତି ଥକାପଣ ଆସିଲେ ଆପଣ ଘରେ ବି ଏହାକୁ ରଖି ପିଇପାରନ୍ତି। 50 ବର୍ଷ ତଳେ ବାହାରିଥିବା ଏହି ଓଆରଏସ୍ ଏବେ ବି ଘରେ ଘରେ ଏକ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ରହିଥାଏ। ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବାର ଏହା ଏକ ସାଧାରଣ ଦ୍ରବଣ। ଏହି ଓଆରଏସ୍କୁ ବାହାର କରିଥିଲେ ଡକ୍ଟର ଦିଲ୍ଲୀପ ମହାଲାନବିସ୍, ଯାହାଙ୍କର ନିକଟରେ ଦେହାନ୍ତ ହୋଇଯାଇଛି। କୁହାଯାଏ ମହାଲାନବିସ୍ଙ୍କର ଏହି ଆବିଷ୍କାର ପାଇଁ ତାଙ୍କୁ ନୋବେଲ ମିଳିବା କଥା। କିନ୍ତୁ ଦୁଃଖର ବିଷୟ, ଭାରତରେ ତାଙ୍କୁ ପଦ୍ମ ପୁରସ୍କାର ବି ମିଳିନାହିଁ। ଏମିତି କିଛି ପ୍ରକାଶ କରିଛନ୍ତି ବହୁ ନେଟିଜେନ୍, ଯେଉଁମାନେ ମହାଲାନବିସ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଟ୍ୱିଟ୍ କରିଛନ୍ତି। 1934 ମସିହାରେ ଜନ୍ମ ହୋଇଥିଲେ ଦିଲ୍ଲୀପ ମହାଲାନବିସ୍। ଡାକ୍ତରୀ ପାଠ ପରେ ଲଣ୍ଡନରେ ଶିଶୁ ରୋଗ ଉପରେ ଅଧିକ ପାଠ ପଢ଼ିଥିଲେ। ପଶ୍ଚିମବଙ୍ଗର 24 ପ୍ରଗଣାରେ କାର୍ଯ୍ୟ କରିବା ସମୟରେ ସେ ଏହି ଓଆରଏସ୍କୁ ଆବିଷ୍କାର କରିଥିଲେ। ଏମିତିକି ଶରଣାର୍ଥୀ ଶିବିରରେ ଡ୍ରମ୍ରେ ଓଆରଏସ୍ ଦ୍ରବଣ ତିଆରି କରି ରଖି ସେ ରୋଗୀମାନଙ୍କୁ ଚିକିତ୍ସା କରାଉଥିଲେ। ଫଳରେ ରୋଗୀମାନଙ୍କୁ ସାଲାଇନ୍ ଦେବାକୁ ପଡ଼ିଲାନି ଓ ସେମାନଙ୍କର ଜୀବନ ବଞ୍ଚିଗଲା। ମହାଲାନବିସ୍ଙ୍କର ଏହି ନିଷ୍ଠା ପାଇଁ ତାଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି। WHOର ସେ କନସଲଟାଣ୍ଟ ମଧ୍ୟ ଥିଲେ। ଆଫଗାନିସ୍ତାନ, ଗ୍ରୀସ୍ ଭଳି ଦୁର୍ଭିକ୍ଷ ପ୍ରବଣ ଅଞ୍ଚଳରେ କାର୍ଯ୍ୟ ମଧ୍ୟ କରିଥିଲେ। 2002ରେ ପିଡ଼ିଆଟ୍ରିକ୍ସର ସର୍ବୋଚ୍ଚ ସମ୍ମାନ ପୋଲିସ୍ ସମ୍ମାନ ତାଙ୍କୁ ଦିଆଯାଇଥିଲା। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଚିକିତ୍ସା କ୍ଷେତ୍ରରେ ଏକ ଯୁଗର ଅବସାନ ଘଟିଲା ବୋଲି କୁହାଯାଇପାରେ।